ଗୋସାଇନୁଆଗା ସ୍ଥିତ ଗୋକୁଳଧାମ ପରିସରରେ କାର୍ତ୍ତିକ ମାସ ଉପଲକ୍ଷେ ପ୍ରବଚନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ମାରୁତି ସତ୍ସଙ୍ଗ ଭକ୍ତମାନଙ୍କ ଦ୍ୱାରା ଏଠାରେ ଭଜନ କୀର୍ତ୍ତନ ଓ ହନୁମାନ ଚାଳିଶା ପାଠ କାର୍ଯ୍ୟକ୍ରମ ପରେ ଶ୍ରୀମାନ ହରିଦାସ ଭାଗବତ ସମ୍ପର୍କରେ ପ୍ରଦାନ କରୁଛନ୍ତି। ଏଥିରେ ପ୍ରତିଷ୍ଠାତା ଜଗନ୍ନାଥ ରାଉତ, ସତ୍ସଙ୍ଗ ସଭାପତି ସହଦେବ ପାତ୍ର, ଭଜରାମ ପ୍ରଧାନ, ରାଜକିଶୋର ପଣ୍ଡା, ରଘୁନାଥ ପାତ୍ର, ଦେବେନ୍ଦ୍ର ବେହେରା, କେଦାରନାଥ ଚୌଧୁରୀ, ରୀତା ସାହୁଙ୍କ ସମେତ ବହୁ କର୍ମକର୍ତ୍ତା ସହଯୋଗ କରୁଛନ୍ତି।